ଶୁଣୁଛ ଆ ଶୁଣୁଛ ନା ନାଇଁ ମ ହେଇଟି ଶୁଣୁଛ କାଇଁ ଗୋଟେ ସକାଳୁ ଚିଲଉଛୁ ମୁଁ କଣ କାଲା ହେଁ କଣ କହୁଥିଲୁ ଯାହା କହିବାର ଥିଲା ତମର ଏମିତି ହାତ ଶୁଣିକି ମତେ କହିବାକୁ ଇଚ୍ଛା ହଉ କଣ କହିବାର ଅଛି କହ ଆଉ ମୁଁ କଣ କହୁଥିଲି କି ତମେ ମତେ ଆଗ ଭଳିଆ ଆଉ ଭଲ ପାଉନ କଣ ତମେ ମତେ ଆଗ ଭଳିଆ ଆଉ ଭଲ ପାଉନ ନାଇଁ ତୋର ଆଗ ପଟକୁ ଭଲ ନ ପାଇକି ଭାବୁଛି ପଛ ପଟକୁ ଏଥର ଭଲ ପାଇବି ଆଉ କାଇଁ ଗୋଟେ ଅଭଦ୍ର କବିଆ ହଉଛ ମ କଣ କହୁଛି ନ ବୁଝିକି ଆଗ ପଛ ହଉଛ ଆଲେ କିଏ କଥା ଆଗ ପଛ ଆରମ୍ଭ କଲା ତୁ ତ ନିଜେ କହୁଛ ଆଗରୁ କରୁଥଲ ଏବେ ଆଉ କରୁନ ବୋଲି ମୁଁ ତମକୁ ସେଇ କଥା କହିଲି ଆଉ କୋଉ କଥା ମତେ କଣ କହୁଛୁ କହ ନାଇଁ ମୋର କିଛି କହିବାର ନାହିଁ କହୁନୁ ନାଇଁ ପରା କହିଲି ମୋର କିଛି କହିବାର ନାହିଁ ବୋଲି ମୋ ଧନୁଟା ପରା କୁହ କଣ କହୁଥିଲ କୁହ ନା କୁହ ମୁଁ କଣ କହୁଥିଲି କି ତମେ ମତେ ଆଗ ଭଳିଆ ଆଉ ଭଲ ପାଉନ କାଇଁ ତମେ କେମିତି ଜାଣିଲ ଆଗରୁ ଖାଇବା ସମୟରେ ତମେ ନିଜେ କମ ଖାଇ ମତେ ବେଶୀ ବେଶୀ ଖୁଆଇ ଦଉଥିଲ ହେଲେ ଏବେ ତ କଣ ନିଜେ ବେଶୀ ବେଶୀ ଖୁଆଇ ଦଉଛ ଆଗରୁ ଯାହା ରାନ୍ଧୁଥଲ ନା ତାକୁ କୁକୁର ବି ଖାଇବନି ତେଣୁ ତମରି ପାଟିରେ ତାକୁ ମାଟି ଦଉଥିଲି ଅବଶ୍ୟ ଏବେ ଟିକେ ସୁଧୁରିଲଣି ତେଣୁ ତମକୁ ଦେବା ଆବଶ୍ୟକ ପଡୁନି ଆଉ ଦିନ ଗୋଟାଏ ତମ ପାଟିରୁ ଭଲ କଥା ଶୁଣିବ ଆରେ ମୁଁ ଜାଣିଛି ପରା ତମକୁ ଯେତେ ଯାହା କଲେ ବି କେବେ ତମେ ପ୍ରଶଂସା କରିବନି ତମ ସ୍ତ୍ରୀର ହେ ଈଶ୍ୱର ଏମିତିଆ ରାନ୍ଧୁଣିଆ ମାଇକିନାକୁ ମୋର 7 ଜନ୍ମ ପାଇଁ ସ୍ତ୍ରୀ କର ଶୁଣିଲ ପ୍ରଶଂସା ଚୁପ୍ କର ତମେ ମତେ ଧୋକା ଦେବାକୁ ବସିଛ ନା ଧୋକା ଏଥିରେ ଧୋକା କୋଉଠି ଆଇଲା କେବଳ 7 ଜନ୍ମ ପାଇଁ ମୁଁ କେବଳ ତମ ସ୍ତ୍ରୀ ହେଇକି ରହିବି 8ମ ଜନ୍ମ ବେଳକୁ ତମେ ଆଉ କାହା ସାଙ୍ଗେ ସେଟିଂ ହେଇଯିବ ବାଃ ମୋ ଗିରସ୍ତର ମନକୁ ମାନିବାକୁ ପଡିବ ଖାଲି ମନକୁ କଣ ମ ତମେ ମୋ ମାନକୁ ବି ମାନିବ କାଇଁ ଗୋଟେ ସେମିତି ଅଭଦ୍ରଙ୍କ ଭଳିଆ ହଉଛ ମ ଶଳା ଦେଖିଲ ଗୋଟାଏ ଜନ୍ମରେ ବୋର ଲାଗୁଛି ନାଇଁ ବୋଲି 7ଟା ଜନ୍ମ କଥା କହିଲି ତଥାପି ହେଲା ନାହିଁ ଭାବୁଛି 8ମ ଜନ୍ମ ବେଳକୁ ଧୋକା ସହିତ ଗଳା ଧକ୍କା ଦେଇକି ତମକୁ ବାହାର କରିବି କଣ କହିଲ ମତେ ତମେ ଗଳା ଧକ୍କା ଦେଇକି ବାହାର କରିଦବ ଏମିତି କାଢୁଆ ତମେ ନାଇଁ ଏମିତି କାଢୁଆ ତମେ ଯେ ଗଳା ଧକ୍କା ଦେଇକି ବାହାର କରିଦବ ମୁଁ ତମକୁ ଛାଡିଦେବି ମାଇକିଆ ଡରୁଆ କୋଠିକାର ସମ୍ଭାଳିକି କଥାବାର୍ତ୍ତା କର କହୁଛି ସମ୍ଭାଳିକି କଥାବାର୍ତ୍ତା କର ସ୍ୱାମୀ ଦେବତା ସମାନ କହୁଛ କଣ ନା ମାଇକିଆ ମୁଁ ମାଇକିଆ ମୁଁ ଡରୁଆ ନୁହଁ ତ ଆଉ କଣ ବା ମତେ ଦେଖିବାକୁ ଗଲାବେଳେ 10-15 ଜଣ ଲୋକଙ୍କୁ ନେଇ କାହିଁ ଯାଇଥିଲ ଦେଖିବାକୁ ଆଉ ବାହାଘର ବେଳେ ପରା 100-150 ଲୋକଙ୍କୁ ନେଇକି ଯାଇଥିଲା ଆଣିବା ପାଇଁ କାଢୁଆ ଦେଖଉଛ କାଢୁଆ ମୋ ଆଗରେ କାଢୁଆ ଦେଖଉଛ ଏଇଠି ମତେ ଦେଖ ମୁଁ କେମିତି ତମ ସହ ଏକୁଟିଆ ଚାଲି ଆସିଲି ପୁଣି ତମରି ଘରେ ତମରି ସହିତ ଷଣ୍ଢ ଭଳିଆ ଲଢୁଛି ଆଉ ଷଣ୍ଢର ବିପରୀତ ଷଣ୍ଢୀ ସେଇ ଷଣ୍ଢୀ ଭଳିଆ ମୁଁ ଲଢୁଛି